ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ନିଶାମଣି ଦେବୀ ଘର ଛାଡ଼ି ଚାଲି ଯାଇଛନ୍ତି ଓ ଏଥିପାଇଁ ଦେବକୀ ଆନିଙ୍କ ମାଙ୍କୁ ଦୋଷ ଦେଉଛନ୍ତି ଓ କହୁଛନ୍ତି ଯେ ମୋ ଶାଶୁ ଚାଲିଯିବା ପଛରେ ତମେ ହିଁ ମୁଖ୍ୟ କାରଣ। ଓ ପରେ ଆନିଙ୍କ ମା ଦେବକୀ ଉପରେ ବହୁତ ରାଗି ଯାଉଛନ୍ତି ଓ କହୁଛନ୍ତି ଯେ ତୁ ତୋ ପଛ କଥା ଭୁଲି ଯାଉଛୁ। ତୋତେ ମୁଁ ଆଣି ରୋହନ ସହିତ ମ୍ୟାରେଜ କରିଥିଲି, ଏବେ କିନ୍ତୁ ତୁ ବଦଳି ଯାଇଛୁ। କିନ୍ତୁ ତୋ ବଦଳିବା ପଛରେ ଏକ୍ଜାକ୍ଟଲି କାରଣଟା କ'ଣ ମୁଁ ଜାଣିପାରୁନି। ଓ ପରେ ସେ ଦେବକୀକୁ କହିଛନ୍ତି ଯେ ମୋ ବେଡ୍କୁ ଆସିବା ପୂର୍ବରୁ ଡୋର୍ ନ କରିକି ଆସିବୁ, ମୁଁ କାରଣ ଅଭଦ୍ର ଲୋକଙ୍କୁ ପ୍ରଶୟ ଦିଏନି। ଓ ଏହାପରେ ଦେବକୀ ରାଗି କରି ଚାଲି ଯାଉଛନ୍ତି ଓ ଆନିଙ୍କ ମା ଆସି ଗୋବିନ୍ଦା ଓ ତାଙ୍କ ମାଙ୍କ ଆଗରେ ଆନିଙ୍କ ବାପାଙ୍କ ଦୋଷ ପାଇଁ କ୍ଷମା ମାଗୁଛନ୍ତି ଓ କହୁଛନ୍ତି ଯେ ଆନିଙ୍କ ବାପାଙ୍କର ନରେଶକୁ କିଡନାପ୍ କରିବାର ଉଚିତ ନଥିଲା ଓ ଏଥିପାଇଁ ମୋତେ କିମ୍ବା ଆନିକୁ ଇନଭଲ୍ଭ କରନ୍ତୁ ନାହିଁ। ଓ ପରେ ଗୋବିନ୍ଦାଙ୍କ ବାପା କହୁଛନ୍ତି ନା, ଏଥିରେ ତମର କିଛି ଦୋଷ ନାହିଁ। ସେପଟେ ଗୋବିନ୍ଦା, ଆନି ଓ ରୋହନ ଚାଲିଛନ୍ତି ତାଙ୍କ ମାଆକୁ ଖୋଜିବା ପାଇଁ ଓ ବାଟରେ ଗୋବିନ୍ଦା କହୁଛନ୍ତି ଯେ ତମେ ତମ ବାପାଙ୍କୁ ପଚାରି ଦିଅ, ନରେଶକୁ କିଡନାପ୍ କରିସାରିଲା ପରେ ବଡ଼ ମାଆକୁ କିଡନାପ୍ କରିନାହାନ୍ତି ତ? ଓ ପରେ ଆନି କଲ୍ କରୁଛନ୍ତି ତାଙ୍କ ଡ୍ୟାଡ୍ଙ୍କ ପାଖକୁ ଓ ପଚାରୁଛନ୍ତି ଓ ପରେ ତାଙ୍କ ଡ୍ୟାଡ୍ କହୁଛନ୍ତି ଯେ ଏ ବିଷୟରେ ମୁଁ କିଛି ଜାଣିନି। ଓ ପରେ ରୋହନ କହୁଛନ୍ତି ଯେ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଉଛି, ତମେ ଯାଇକି ରାଜକୁ ଦେଖା କର। ଓ ପରେ ଆନି ଓ ଗୋବିନ୍ଦା ଯାଇଛନ୍ତି ହସ୍ପିଟାଲ ରାଜକୁ ଦେଖା କରିବା ପାଇଁ ଓ ଡକ୍ଟର କହୁଛନ୍ତି ଯେ ରାଜ ଏବେ ରେସ୍ପଣ୍ଡ କରୁଛି, ସେ ଧୀରେ ଧୀରେ ସୁସ୍ଥ ହୋଇଯିବ। ଏହା ଶୁଣି ଡକ୍ଟର ମଧ୍ୟ କହୁଛନ୍ତି ଯେ ଏସବୁ କେବଳ ପସିବୁଲ ହୋଇପାରିଛି ଜଣଙ୍କ ପାଇଁ, ଯିଏକି ସାରଙ୍କ ଠାରୁ ପରମିସନ ନେଇ ଏଠି ରୋହନ ପାଇଁ ଜପ କରୁଥିଲେ ଠାକୁରଙ୍କୁ। ଏହା ଶୁଣି ଆନି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଓ ଭାବିଛନ୍ତି କିଏ ସିଏ, ଓ ଦେଖିଲା ବେଳକୁ ସିଏ ନିଶାମଣି ଦେବୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗିଛି? ନିଶାମଣି ଦେବୀ ସତରେ ବଦଳି ଯାଇଛନ୍ତି ନା ଏହା ତାଙ୍କର ଏକ ନୂଆ ଚାଲ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସେପଟେ ନୟନା ଏବଂ ନରେଶ ମନା କରୁଛନ୍ତି ରୋହନକୁ ପୋଲିସ ଷ୍ଟେସନରେ ଏଫଆଇଆର ଦେବା ପାଇଁ। ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ରୋହନଙ୍କ ବାପା କହୁଛନ୍ତି ଯେ ସେ ଗାଁକୁ ଚାଲିଯିବେ ଆନି ଆଗରେ ଓ କହୁଛନ୍ତି ଯେ ଏବେ ମୋର ସମ୍ପତ୍ତି ଉପରେ ନିଶ୍ଚିନ୍ତ ଭାଗ ରଖିବା ଉଚିତ ହେବ।